ସକାଳୁ ସକାଳୁ ମୋର ପୁଅ ଲାଗି ଟିକେ ଏଇଟା ଚୁଡ଼ା ଉପମା ବନେଇ ଦେଇଛି। रहा नहीं जाता। ସ୍କୁଲରୁ ଆସି ସାରିଲା ପରେ ଏଇଟା ଟିକେ ଖାଇସି। रोम रोम भाइयों। ବହୁତ ଟେଷ୍ଟ ଲାଗୁଛି ବୋଲିକି ମୋର ପୁଅ ଟିକେ ଏଇଟା କହି ପକେଇଲା କେମିତି ଲାଗୁଛି ଦେଖିଥାନ୍ତୁ। ମୋର ସାଙ୍ଗମାନେ ଗୋଟେ ଭଲ ଭିଡ଼ିଓଟେ ଏବେ କରାହେବା। अच्छा ମୋର ପୁଅ ରିଆକ୍ସନ ଯଦି ଗୋଟେ କଥା କହିଦେବ ସେ କେମିତି କାନ୍ଧରେ ଉଡ଼େଇ ଦେଉଛି ଯେ ହେଲା ଦେଖ। बात मान रहे हो नहीं मान रहे तो तुम मेरे बच्ची कैसे हुई? कैसे हुई बताओ? तुम अच्छे बच्चे भी नहीं हो, तुम मेरी बात तो मान नहीं रहे हो, तो ऐसे अच्छे बच्ची कहाँ से हुई? कहना नो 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 नो